ଦକ୍ଷିଣ ଏସିଆର ସବୁଠାରୁ ବଡ଼ ମଧୁର ଜଳର ହ୍ରଦ ହେଉଛି ଚିଲିକା। ଏହାର ବିସ୍ତୀର୍ଣ୍ଣ ନୀଳ ଜଳରାଶି ଓ ଅପୂର୍ବ ପ୍ରାକୃତିକ ଶୋଭା ସାଙ୍ଗକୁ ହଜାର ହଜାର ପକ୍ଷୀଙ୍କର କଳରବ ସବୁବେଳେ ପର୍ଯ୍ୟଟକଙ୍କର ମନ ମୋହିଥାଏ। ସେଥିପାଇଁ ବର୍ଷ ତମାମ ଚିଲିକା ବୁଲିବାକୁ ଆସିଥାନ୍ତି ଦେଶ ବିଦେଶର ବହୁ ପର୍ଯ୍ୟଟକ। ଚିଲିକା ଲେକ୍ ୱାଜ୍ ବ୍ୟୁଟିଫୁଲ୍, ଦ ଲେକ୍ ଇଜ୍ ସେରିନ୍, ଭେରି କାମ୍, କ୍ୱାଇଟ୍ ଆଣ୍ଡ କ୍ଲିନ୍। ବିଶେଷ କରି ଶୀତ ଦିନରେ ବିଦେଶରୁ ଆସୁଥିବା ହଜାର ହଜାର ପକ୍ଷୀଙ୍କୁ ଦେଖିବା ପାଇଁ ଅଧିକ ପର୍ଯ୍ୟଟକ ଚିଲିକାକୁ ଆସିଥାନ୍ତି। ଚିଲିକା ଲେକ୍ ଇଜ୍ ଏନ୍ ଅମେଜିଂ ଏକ୍ସପିରିଏନ୍ସ। ୱି ହାଭ୍ ସିନ୍ ଲଟ୍ ଅଫ୍ ବର୍ଡ୍ସ। ଓଡ଼ିଶା ଉପକୂଳରେ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର 1100 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳରେ ପରିବ୍ୟାପ୍ତ ଚିଲିକା ହ୍ରଦ ଭାରତୀୟ ଉପମହାଦେଶରେ ସବୁଠାରୁ ଅଧିକ ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଥାଏ ଏହି ହ୍ରଦରେ। ତା ସାଙ୍ଗକୁ ବିରଳ ଇରାବାଡ଼ି ଡଲଫିନ୍ ପାଇଁ ପ୍ରସିଦ୍ଧ ଏ ହ୍ରଦ ଜୈବ ବିବିଧତାର ଏକ ଉଦାହରଣ। ଆମ ଚିଲିକା ଓଡ଼ିଶା ପର୍ଯ୍ୟଟନର ଏକ ବଡ଼ ଆକର୍ଷଣ। ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 100 କିଲୋମିଟର ଦୂରରେ ପଡ଼େ ଚିଲିକା। ହେଲେ ସେଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ପୂର୍ବରୁ କୌଣସି ଅତ୍ୟାଧୁନିକ ହୋଟେଲ ନଥିଲା। ଏହି ଅଭାବକୁ ଏବେ ପୂରଣ କରିଛି ସ୍ୱସ୍ତି ଚିଲିକା ରିସର୍ଟ। ଏହି ଅତ୍ୟାଧୁନିକ ଲେକ୍ ରିସର୍ଟରେ ରହିଛି 78 ସୁନ୍ଦର ସୁନ୍ଦର କଟେଜ ବା ଭିଲ୍ଲା। କଟେଜଗୁଡ଼ିକ ଲେକ୍ ଫେସିଂ ହୋଇଥିବା ବେଳେ ରିସର୍ଟରେ ରହିଛି 2 ରେସ୍ତୋରାଁ, ଗୋଟିଏ କଫି ସପ୍, ଓପେନ୍ ପୁଲ୍ ବାର୍, ସ୍ପୋର୍ଟସ୍ ବାର୍, ଗେମ୍ ଜୋନ୍, ସାଇକ୍ଲିଂ ଜୋନ୍ ଏବଂ ସୁନ୍ଦର ସୁନ୍ଦର ଲନ୍। ଏଠାରେ ଥିବା ଅତ୍ୟାଧୁନିକ ସ୍ପା ବିଦେଶାଗତ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣ ହୋଇପାରିଛି। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଗେଷ୍ଟ ଆସୁଛନ୍ତି, ୟୁରୋପିଆନ ବହୁତ ଆସୁଛନ୍ତି ମାଇଗ୍ରେଟରୀ ବାର୍ଡସ୍ ଟାଇମ୍ରେ ଫ୍ରମ୍ ନଭେମ୍ବର ଟୁ ମାର୍ଚ୍ଚ। ଟର୍ଟଲ ଟୁଅର୍ସ ପାଇଁ ଲୋକ ଫେବୃଆରୀରୁ ମାର୍ଚ୍ଚ ଆସୁଛନ୍ତି। ଡଲଫିନ୍ ଭିଜିଟ୍ ପାଇଁ ବି ଆସୁଛନ୍ତି। କାଳିଜାଇ ଟେମ୍ପୁଲ ଅଛି ଲେକ୍ରେ, ସେଥିପାଇଁ ବି ଆସୁଛନ୍ତି। ସ୍ୱସ୍ତି ଚିଲିକା ରିସର୍ଟ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ହ୍ରଦ ଓ ଏହା ଭିତରେ ଥିବା ଆଇଲ୍ୟାଣ୍ଡ ବୁଲାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିସହିତ ସ୍ପିଡ୍ ବୋଟ୍, କାୟାକିଂ, ବୋଟ୍ ରେସ୍ତୋରାଁର ମଧ୍ୟ ବ୍ୟବସ୍ଥା ରହିଛି। ଚିଲିକା ଭିତରେ ନଳବଣ ଓ କାଳିଜାଇ ଭଳି ଜାଗା ବୁଲି ଦେଖିବା ସହ ବାକି ସମୟରେ ରିସର୍ଟର ପ୍ରାକୃତିକ ପରିବେଶ ଭିତରେ ସମୟ କାଟିବାକୁ ପସନ୍ଦ କରୁଛନ୍ତି ଦେଶ ବିଦେଶର ପର୍ଯ୍ୟଟକମାନେ। And also the restaurant and the food, it's all great, we don't have any complaints. It looks like I'm more Indonesian minded, looks like Bali, the state is very relaxed and there's nice view. So Sosti Chilika Resort Balconeru, Chilika re surjya doya o surjyastra drushya bes monoroma. Sandhyare paramparika nurtya o sangitara karjakrama, resort ra atithi mananku Odisha ra kala o sanskruti prati akarshita kariparuchi. ରିଜର୍ଟରେ ମିଳୁଥିବା ବିଭିନ୍ନ ପ୍ରକାର ସି ଫୁଡ୍ର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ସ୍ୱସ୍ତି ଚିଲିକା ରିଜର୍ଟରେ ରହିଛି ମିଡ୍ ଡେ କାଉଣ୍ଟିଂ, ୱିନ୍ଚିମ୍ ଭିଲ୍ଲା, ମିଲ୍ ପଣ୍ଡ ଏବଂ ଦ ସାଙ୍କ୍ଚୁରୀ ନାଁରେ 4 ପ୍ରକାର କଟେଜ। ଏଠାରେ ଥିବା ବିଳାସପୂର୍ଣ୍ଣ କଟେଜଗୁଡ଼ିକ ଭିତରେ ସୁଇମିଂ ପୁଲ୍ ବା ଅତ୍ୟାଧୁନିକ ଜାକୁଜି ରହିଛି। ସେହିପରି ରିଜର୍ଟ ପରିସରରେ ମଧ୍ୟ ରହିଛି ଏକ ବିଶାଳ ସୁଇମିଂ ପୁଲ୍। ବିଜନେସ୍ ମିଟ୍, କନ୍ଫରେନ୍ସ, ସେମିନାର, ବିବାହ, ପିକ୍ନିକ୍ ପାର୍ଟି ଓ ବିଭିନ୍ନ ଉତ୍ସବ ଆୟୋଜନ ଲାଗି ସବୁ ପ୍ରକାର ସୁବିଧା ରହିଛି ଏହି ରିସର୍ଟରେ। ନାଇସ୍ ପ୍ଲେସ୍ ଆଣ୍ଡ ଭେରି ନାଇସ୍ ଗାର୍ଡ଼ନ ଆଣ୍ଡ ଦେନ୍ ଆଇ ଏଣ୍ଟର୍ ଦ ରୁମ୍ ଆଇ ରିଅଲାଇଜ୍ ଦ୍ୟାଟ୍ ଇଜ୍ ରିଅଲି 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 ରିସର୍ଟ ଟାଇପ୍। ଭ୍ୟୁ ତ ଚିଲିକା ଡାଇରେକ୍ଟଲି ଦେଖା ହେଉଛି, ଆପଣଙ୍କ ଫେସିଲିଟିଜ୍, ଆପଣଙ୍କ ସି ଫୁଡ୍, ଆପଣଙ୍କର ଗାର୍ଡେନ୍, ଏଭ୍ରିଥିଙ୍ଗ ଇଜ୍ ଫାଣ୍ଟାଷ୍ଟିକ୍। ୱି ହୋପ୍ ଟୁ କମ୍ ବ୍ୟାକ୍ ଏଗେନ୍ ଆଣ୍ଡ ଏଗେନ୍ ବିକଜ୍ ଅଫ୍ ଦ କ୍ୱାଲିଟି ଅଫ୍ ଦ ସର୍ଭିସ୍ ଦ୍ୟାଟ୍ ଇଜ୍ ବିଙ୍ଗ୍ ପ୍ରୋଭାଇଡେଡ୍, ଇଭେନ୍ ଦ ଆମ୍ବିଏନ୍ସ ଆଣ୍ଡ ଅଲ୍ ଇଜ୍ ଫାଣ୍ଟାଷ୍ଟିକ୍। ଥମ୍ସ ଅପ୍ ଟୁ ସ୍ୱସ୍ତି ଚିଲିକା ରିସର୍ଟ। ସ୍ୱସ୍ତି ଚିଲିକା ରିସର୍ଟକୁ ପର୍ଯ୍ୟଟକମାନେ ଯେପରି ଭୁବନେଶ୍ୱର କିମ୍ବା ଅନ୍ୟ ସ୍ଥାନରୁ ସୁବିଧାରେ ଆସିପାରିବେ ସେଥିପାଇଁ ସ୍ୱସ୍ତି ଟ୍ରାଭେଲ୍ସ ପକ୍ଷରୁ ମଧ୍ୟ ବ୍ୟବସ୍ଥା ରହିଛି। ସ୍ୱସ୍ତି ଚିଲିକା ରିସର୍ଟ ଏମିତି ଏକ ଜାଗାରେ ରହିଛି ଯେଉଁଠି ରହିଲେ ଆପଣ ଖୋର୍ଦ୍ଧା, ଗଞ୍ଜାମ ଓ ନୟାଗଡ଼ ଆଦି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ମଧ୍ୟ ସୁବିଧାରେ ବୁଲି ଯାଇପାରିବେ। ଓଡ଼ିଶାରେ ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ସେବା କ୍ଷେତ୍ରରେ ଏକ ପରିଚିତ ନାଁ ସ୍ୱସ୍ତି।
ଓଡ଼ିଶାର ଶିଳ୍ପୋଦ୍ୟୋଗୀ ଜେକେ ମହାନ୍ତିଙ୍କ ଦ୍ୱାରା ପରିଚାଳିତ ଏହି ଗ୍ରୁପ୍ ଅଧୀନରେ ରହିଛି ଭୁବନେଶ୍ୱରସ୍ଥିତ ସ୍ୱସ୍ତି ଗ୍ରାଣ୍ଡ ଓ ସ୍ୱସ୍ତି ପ୍ରିମିୟମ୍। ସେହିପରି ଗୋପାଳପୁରରେ ଗଢ଼ି ଉଠିଛି ସ୍ୱସ୍ତି ପାମ୍ ବିଚ୍ ରିସର୍ଟ। ଏବେ ଚିଲିକା ରିସର୍ଟ କମ୍ପାନୀର ମାନ୍ୟତାକୁ ଏକ ନୂଆ ଉଚ୍ଚତାକୁ ନେଇପାରିଛି। ଆଜି ସାରା ପୃଥିବୀରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପ୍ରତି ଏକ ନୂଆ ଆକର୍ଷଣ ସୃଷ୍ଟି ହୋଇଛି। ତା ଭିତରେ ବଡ଼ ଆକର୍ଷଣ ହେଉଛି ଚିଲିକା ହ୍ରଦର ଅପୂର୍ବ ପ୍ରାକୃତିକ ପରିବେଶ। ତେଣୁ ଏହି ପ୍ରକୃତି କୂଳରେ ଗଢ଼ି ଉଠିଥିବା ସ୍ୱସ୍ତି ଚିଲିକା ରିସର୍ଟ ଏବେ ଭାରତର ଏକ ଶ୍ରେଷ୍ଠ ଲେକ୍ ରିସର୍ଟ ଭାବେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି।